ଇଡିରେ ପହଞ୍ଚିଲା ଦୁର୍ନୀତିର କଳା ପାହାଡ଼ ସାଜିଥିବା ବାର କୁବେର ବାବୁଙ୍କ ମାମଲା। କଳାଧନ ଉତ୍ସ ସାଙ୍ଗକୁ ରାଜନୈତିକ ସମ୍ପୃକ୍ତିର ହେବ ଖୋଳତାଡ଼, ବିଜେଡିରେ ଛନକା। ଅଭିଯୋଗ ଥିଲା ବିଜେଡି ସରକାରରେ ତୃତୀୟ ମହଲାକୁ ଯାଉଥିଲା 20 ଟଙ୍କା। ଖୋଲିବ କି ପିଆଦାଙ୍କୁ ମୁହୁରା କରି ଲୁଟ୍ର ରାଜ ଚଳାଇଥିବା ନେତା ଓ ଅଫିସରଙ୍କ ମୁଖା। ବାର ଦୁର୍ନୀତିଖୋରଙ୍କ ଘରେ ପଶିବ ଇଡି। ସୂଚନା ଅନୁସାରେ ଗତ କିଛି ମାସ ଭିତରେ ଭିଜିଲାନ୍ସ ଜାଲରେ ପଡ଼ି ଜେଲ୍ ଯିବା ସହ ସସ୍ପେଣ୍ଡ ହୋଇଥିବା 12 କୋଟିପତି ସରକାରୀ ବାବୁଙ୍କ ମାମଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ପହଞ୍ଚିଛି। ଏମାନଙ୍କ ଫାଇଲ୍ ଇଡିକୁ ହସ୍ତାନ୍ତର କରିଛି ଭିଜିଲାନ୍ସ। ଏ ଦୁର୍ନୀତିଖୋର ଅଫିସରଙ୍କ କଳାଧନ ଉତ୍ସ ସାଙ୍ଗକୁ ସେମାନଙ୍କ ରାଜନୈତିକ ସମ୍ପୃକ୍ତିର ଖୋଳତାଡ଼ କରିବ ଇଡି। ଖୁବ୍ ଶୀଘ୍ର ପ୍ରିଭେନ୍ସନ୍ ଅଫ୍ ମନି ଲଣ୍ଡ୍ରିଙ୍ଗ ଆକ୍ଟରେ ଏ କୁବେର ବାବୁଙ୍କୁ କରାଯିବ ସମନ। ଅଭିଯୋଗ ଅଛି ଜନତା ଓ ରାଜକୋଷ ଲୁଟି ଏମାନେ ଗୋଟାଉଥିଲେ ବିଜେଡି ପାଣ୍ଠି। ବିଜେଡି ଶାସନରେ କୁବେର ବାବୁମାନେ ମୋହରା ସାଜିଥିବା ବେଳେ ମାଫିଆଙ୍କ ସର୍ଗନା ବସୁଥିଲେ ତୃତୀୟ ମହଲାରେ। ଡିକେ ପାଣ୍ଡିଆନ, ଡିଏସ୍ କୁଟେ, ଆଶିଷ ସିଂଙ୍କ ଭଳି ବିଜେଡି ଶାସନର ବଡ଼ ଅଫିସରଙ୍କ ନାଁରେ ଅଛି ସଙ୍ଗୀନ ଅଭିଯୋଗ। ଥାର୍ଡ ଫ୍ଲୋର୍ର ପାୱାରଫୁଲ୍ ବାବୁଙ୍କ ନିର୍ଦ୍ଦେଶରେ ଦୁର୍ନୀତିଖୋର ଅଫିସରମାନେ ଠିକାଦାରଙ୍କ ଠାରୁ ଆଦାୟ କରୁଥିଲେ ମୋଟା ଅଙ୍କର ପିସି ଆଉ ସର୍ଦ୍ଦାରଙ୍କ ହାତକୁ ବଢ଼ାଉଥିଲେ ଟଙ୍କା। ପ୍ରଶ୍ନ ହେଲା, ପୂର୍ବ ମୁଖ୍ୟମନ୍ତ୍ରୀ ନବୀନଙ୍କ ଜାଣତରେ ଚାଲିଥିଲା କି ଦୁର୍ନୀତିର ଏ ମହାକେଳେଙ୍କାରୀ? ଯେଉଁମାନେ କି ଗତ ସରକାର ସମୟରେ ବହୁ ଦୁର୍ନୀତିରେ ସମ୍ପୃକ୍ତି ଥିଲେ ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବାର ଆବଶ୍ୟକତା ରହିଛି। ଯଦି ତଦନ୍ତ କଲାବେଳେ କିଛି ଅଧିକାରୀଙ୍କୁ ଛାଡ଼ି ଦିଆଯିବ, କେବଳ 3-4 ଜଣ ଅଧିକାରୀଙ୍କ ଉପରେ ଦୋଷ ଦିଆଯିବ, ତାହେଲେ ଶାସନ ବ୍ୟବସ୍ଥା ଠିକଣା ରୂପେ ଚାଲିପାରିବ ନାହିଁ। ଆଶା କରିବା କଥା ଇଡି ନିଶ୍ଚିତ ରୂପେ ଏହିସବୁ କାମର ତର୍ଜମା କରିବ ଏବଂ ଦୁର୍ନୀତିର ଉତ୍ସ ଉପରେ ଠିକଣା ସମୟରେ ପହଞ୍ଚିପାରିବ। ଓଡ଼ିଶାରେ ଯେଉଁ ଭୟଙ୍କର ଦୁର୍ନୀତି ଚାଲିଛି, ନବୀନ ପଟ୍ଟନାୟକ ଶାସନରେ ଯେଉଁ ଚାଲିଥିଲା, ଏବଂ ସବୁ ଦୁର୍ନୀତି ଗୁଡ଼ାକ ନିୟନ୍ତ୍ରଣ କରାଯାଉଥିଲା ଥାଲ ଫ୍ଲୋରୁ, ମୁଖ୍ୟତଃ ଭାବରେ ବିକେ ପାଣ୍ଡିଆନ, ଡିଏସ୍ କୁଟେ, ଆଶିଷ ସିଂ, ଏହିସବୁ ଅଧିକାରୀମାନେ, ଅଣଓଡ଼ିଆ ଅଧିକାରୀମାନେ, ଏମାନେ ସବୁ ଏଇ ଦୁର୍ନୀତିର ମୂଳପିଣ୍ଡ ଥିଲେ। କରପ୍ସନ୍ଟାକୁ ଗୋଟେ ଷ୍ଟ୍ରାଟେଜିକାଲି କୋଡ଼ିନେଟ୍ ୱେରେ ଏମାନେ କରୁଥିଲେ, ଏବଂ ଯେଉଁମାନେ ସବୁ ଦୁର୍ନୀତିଗତ ଅଧିକାରୀ ତାଙ୍କୁ ସବୁ ସେଇଭଳିଆ ପୋଷ୍ଟ ରଖାଯାଇଥିଲା, ଯେଉଁମାନେ ବଟି କଲେକ୍ସନ୍ କରିବା ଏବଂ ନିୟମିତ ଭାବରେ ଟଙ୍କା ଥାର୍ଡ ଫ୍ଲୋରକୁ ଦେବା। ତେଣୁ ଆମେ ଆଶା କରୁଛୁ ଯଦି ଇଡି ଯଦି ତାଙ୍କ ତଦନ୍ତ ପରିସରକୁ ଆହୁରି ବ୍ୟାପକ କରେ, ଏବଂ ଯେଉଁମାନେ ଏ ଶାସନକୁ ନିୟନ୍ତ୍ରଣ କରୁଥିଲେ ଯେଉଁ ଅଧିକାରୀମାନେ, ସେମାନଙ୍କୁ ଯଦି ତଦନ୍ତ ପରିସରଭୁକ୍ତ ଆଣିକି ତଦନ୍ତ କରାଯିବ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାବାସୀ ଏହାର ସୁଫଳ ପାଇବେ। ସରକାରୀ ଅଫିସରମାନେ ଅମାପ ସମ୍ପତ୍ତି ଠୁଳ କଲେ କେମିତି? ସୁପ୍ରିମକୋର୍ଟଙ୍କ ଅନୁମୋଦିତ କଳାଧନ ସମ୍ପର୍କିତ ମାମଲାର ତଦନ୍ତ କରୁଥିବା ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତ ମଧ୍ୟ ଏହାକୁ ଗୁରୁତ୍ୱର ସହ ନେଇଥିଲେ। ଗତ ଅଗଷ୍ଟ 28 କଟକରେ ଅନୁଷ୍ଠିତ ବୈଠକରେ ଉଠିଥିଲା ଭିଜିଲାନ୍ସ ପକ୍ଷରୁ 12 ଚର୍ଚ୍ଚିତ ମାମଲା ପ୍ରସଙ୍ଗ। ସେଠି କୁବେର ବାବୁଙ୍କ ଚାନ୍ଦାର ସ୍କାନ୍ ହେବା ସହ ଇଡି ସହ ହୋଇଥିଲା ଆଲୋଚନା। ବ୍ଲାକ୍ ମନିଟା ହେଉଛି ଯୋଉ ଇନକମଟା ତମେ ଡିସ୍କ୍ଲୋଜ୍ କରିନ, ତେଣୁ ସେଇଥିରେ ଯଦି ହେଲା, ଯଦି ଯିଏ ବି କର୍ମଚାରୀ ପ୍ରିଭେନ୍ସନ୍ ଅଫ୍ କରପ୍ସନ୍ ଆକ୍ଟ କେସ୍ରେ ହେଲା, ସେଠି ସେ ଦଣ୍ଡ ପାଇବ। ତା ଛଡ଼ା ଇନକମ୍ ଟ୍ୟାକ୍ସ ସେ ଦେବ, ଇନକମ୍ ଟ୍ୟାକ୍ସରେ ଯେହେତୁ ସେ ଡିସ୍କ୍ଲୋଜ୍ କରିନି, ପେନାଲ୍ଟି ଦେବ, ଇଣ୍ଟରେଷ୍ଟ ଦେବ, ପ୍ରସିକ୍ୟୁସନ୍ ହେବ। ତା ଛଡ଼ା ସେଇଟା ମନି ଲଣ୍ଡରିଂ ଆକ୍ଟରେ ବି ଆସିବ, ଯେଉଁଥିପାଇଁ କି ଇଡି ଆସିବ। ସେଇଥିଲାଗି ଆମର ଫୋକସ୍ ଥିଲା ଯେ ଯେଉଁଟା ଆମେ ଆଗରୁ ବି କହି ଆସିଥିଲୁ ଯେ ଯେଉଁଠି ପିସି ଆକ୍ଟ କେସ୍ ହେଲା, ଖାଲି ଓଡ଼ିଶା କାହିଁକି, ଅନ୍ୟ ଷ୍ଟେଟ୍ରେ ମଧ୍ୟ ମୁଁ ସବୁବେଳେ କହି ଆସିଛି, ତମେ ସେୟାର କର ଇନଫର୍ମେସନ୍। ଯଦି ସେୟାର କରିବ ଇନଫର୍ମେସନ୍, ତାହେଲେ 3 ଆଙ୍ଗଲରୁ ଯିଏ କରପ୍ଟ ଅଫିସର ତା ଉପରେ ଦବାବ ପଡ଼ିବ। ଭିଜିଲାନ୍ସ ଚଢ଼ାଉ ବେଳେ ଦୁର୍ନୀତିଖୋର ବାବୁଙ୍କ ସମ୍ପତ୍ତି ସମସ୍ତଙ୍କୁ କରିଛି ତାଜୁବ। ପ୍ରଶ୍ନ ହେଲା, ହାତରେ ଘସି ହୋଇ ପକେଟରେ ପଶୁଥିବା ଟଙ୍କା ଯଦି ଏତିକି, ତେବେ ତୃତୀୟ ମହଲାକୁ ଯାଉଥିଲା କେତେ? ସବୁଠାରୁ ବଡ଼ ପ୍ରଶ୍ନ, ପିଆଦାଙ୍କୁ ମୋହରା କରି ରାଜ୍ୟରେ ଲୁଟ୍ର ରାଜ ଚଳାଇଥିବା ନେତା ଓ ଅଫିସରଙ୍କ ପାଖରେ ପହଞ୍ଚିବ କି ତଦନ୍ତ? ବିଶିକ୍ଷା ଅଫିସରଙ୍କ ସଂରକ୍ଷଣକର୍ତ୍ତାଙ୍କର ମୁଖା ଖୋଲିବ କି? କଟକରୁ ଇମ୍ରାନ୍ ଖାନ୍ଙ୍କ ସହ ଭୁବନେଶ୍ୱରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।